ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଗତକାଲି ଅନୁଷ୍ଠିତ ମିଶ୍ରଣ ପର୍ବ ଅବସରରେ ନୂତନ ଭାବେ ଦଳରେ ସାମିଲ ହେବାକୁ ଆସିଥିବା ଜଣେ କଂଗ୍ରେସ ନେତାଙ୍କୁ ଚାପୁଡ଼ା ମାରିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି। ତେବେ ଏହା କେଉଁ ପରିସ୍ଥିତିରେ ଘଟିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଭିନ୍ନ ଆଡ଼ୁ ସାଂସଦଙ୍କ ଆଚରଣକୁ ନେଇ ଆଙ୍ଗୁଳି ଉଠିଛି। ଗଞ୍ଜାମରୁ ସାଗର କୁମାର ପାଢ଼ୀ ଓ ଗୌରାଙ୍ଗ ସାଙ୍କ ରିପୋର୍ଟ। କଣ ହେଲା କାଲି ଘଟଣା କଣ ହେଇଥିଲା? କାଲି ଘଟଣା କିଛି ନଥିଲା। କାଲି ନା ଚାପଡ଼ା ମାରିନାହାନ୍ତି? ନାଇଁ। ନା ଚାପଡ଼ା ମାରିନାହାନ୍ତି? ନାଇଁ। ନା ଚାପଡ଼ା ମାରିନାହାନ୍ତି? ନାଇଁ। ନା ଚାପଡ଼ା ମାରିନାହାନ୍ତି? ନାଇଁ। ଜଷ୍ଟ ଠାରି କହିଲି ଯେ ପଳେଇ ଯାଉନି। ବିଜୁ ଜନତା ଦଳରେ ମୁଁ ମିଶିବା ପାଇଁ ଯାଇଥିଲି। କେଉଁ ଦଳରେ ଥିଲେ କି? ମୁଁ କଂଗ୍ରେସରେ ଥିଲି। ଦଳରେ ରହିବି? ବିଜୁ ଜନତା ଦଳରେ କାଲି ତ ସାମିଲ ହେଇଛି, ରହିବି। କାଳାକ୍ଷୀ ମନ୍ଦିରରେ ଯେତେବେଳେ ମିଶ୍ରଣ ପର୍ବ ଥିଲା ବିଜୁ ଜନତା ଦଳର, କଂଗ୍ରେସର ପାଖାପାଖି ହଜାର ଲୋକ ଖଣ୍ଡେ ମିଶିବାକୁ ଯାଇଥିଲେ। ଭାଇରାଲ ହେଇଛି କ'ଣ? ନାଇଁ ନାଇଁ, ମୁଁ ସେଥିରେ କିଛି ମୁଁ କିଛି ତାହା ଉପରେ ମୋର କିଛି ଅବଜେକ୍ସନ୍ ନାହିଁ। କ'ଣ ଭାଇରାଲ କରୁଛନ୍ତି ସେଇଟା ବିରୋଧୀ ଦଳର ହେଇଥାଇପାରେ, ସେଇଟା ଗୋଟେ ତାହେଲେ ହେଇଥାଇପାରେ, କାରଣ ବହୁତ ବର୍ଷ ହେଲା ମୁଁ କଂଗ୍ରେସରେ ଥିଲି, ହେଇଥାଇପାରେ ସେମାନେ କରିଥାଇପାରେ। ଶେଖର ସାହୁଙ୍କ ସହିତ ଆପଣ କେମିତି ସମ୍ପର୍କ ବର୍ତ୍ତମାନ? ମୋର ଏବେ ଯାଏଁ ତାଙ୍କର ଭଲ ସମ୍ପର୍କ, ଆମର ପାରିବାରିକ ସମ୍ପର୍କ, ଏମିତି ନିଜର ବନ୍ଧୁବାନ୍ଧବ ସାଙ୍ଗରେ ସମ୍ପର୍କ।